ହେଟାଭାଗ ଆକ୍ରମଣରେ ଜେଜେ ମା ଓ ନାତି ଆହତ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ରାଜନଗର ଅଞ୍ଚଳର ରାଜପୁର ଗାଁରେ ଏହି ଘଟଣା ଘଟିଛି। ଗୁରୁବାର ସନ୍ଧ୍ୟାରେ ରୋଷେଇ ଘରେ ବସିଥିବା ବେଳେ ହେଟାଭାଗ ଆକ୍ରମଣ କରିଥିଲା। 85 ବର୍ଷିଆ କମଳା ଦାସ ଓ ତାଙ୍କ ନାତି ପ୍ରତାପ ଚନ୍ଦ୍ର ଦାସ ଆହତ ହୋଇଥିଲେ। ତେବେ ଜେଜେ ମାଆଙ୍କୁ ବଞ୍ଚାଇବାକୁ ଯାଇ ଆହତ ହୋଇଛନ୍ତି ନାତି। ସେମାନଙ୍କ ଚିତ୍କାର ଶୁଣି ଲୋକମାନେ ଆସିଯିବାରୁ ହେଟାବାଘଟି ପଳାଇ ଯାଇଥିଲା। 2 ଆହତଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।